ଗଜା ହୋଇଗଲା ଧାନ, ଉଜୁଡ଼ିଗଲା ଚାଷୀର ବର୍ଷକର ପରିଶ୍ରମ। କିଏ କରିବ ଚାଷୀର ଏହି ଭରଣା? ଦୃଷ୍ଟି ଦେବେ କି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ? ସବୁଠି ଚାଷୀ ଅସନ୍ତୋଷ, ହେଲେ ନିଘୋଡ ନିଦରେ ଶୋଇଛନ୍ତି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ବିଭାଗର ଅପାରଗତା ହିଁ ବୟାନ କରୁଛି ରାଜ୍ୟରେ ଚାଷୀଙ୍କ ସମସ୍ୟା। ଏକଥା ସିଧା ସିଧା ଅଭିଯୋଗ କରୁଛନ୍ତି ଚାଷୀ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, ଯାହାକି ସମସ୍ତଙ୍କୁ ବ୍ୟଥିତ କରିଦେବ। ଏହା ହେଉଛି ସମ୍ବଲପୁରର ଦୃଶ୍ୟ। ଦେଖନ୍ତୁ କେମିତି କ୍ୱିଣ୍ଟାଲ କ୍ୱିଣ୍ଟାଲର ଅମଳ ଧାନ ଗଜା ହୋଇଯାଇଛି, ଆଉ ଚାଷୀର ସର୍ବସ୍ୱ ଚାଲିଯାଇଛି। ସେପଟେ ଗଜା ଧାନକୁ ନେଇ ଚିନ୍ତାରେ ପଡ଼ିଯାଇଛି ଚାଷୀ। ଗୋଟିଏ ପଟେ ବର୍ଷା ଦାଉ ସାଜିଥିବା ବେଳେ ଅନ୍ୟପଟେ ସମବାୟ ବିଭାଗ ଠିକ୍ ସମୟରେ ଧାନ ନ କିଣିବାରୁ ଆଜି ଏମିତି ସ୍ଥିତି ସୃଷ୍ଟି ହୋଇଥିବାର ଅଭିଯୋଗ ଆଣିଛନ୍ତି ଚାଷୀ। ଚାଷୀମାନଙ୍କର ଧାନ ନଷ୍ଟ ହେଇକରି ସବୁ ଧାନ, ଯେନ୍ ଦାଇଲା ଧାନ ବି ଖଲାଦି କ୍ଷେତ ପଡ଼ିକି ରହିଛି, ଏକର ଏକର ଜମି ପେଟା ବି ପଡ଼ିଛି, ଦାଇଲା ଜମିର ପେଟା ବି ପଡ଼ିଛି। ଇ ପରିସ୍ଥିତି ଯଦି ହଏ ଆମର ଲାଗି, ଛୁଆପିଲା ପୋଷି ନା ପାରିଲେ ଆଉ ଲାଷ୍ଟ ପନ୍ଥା ନମୁ କେମିତି କିଛି ଗୋଟେ ଖାଇକିରି ହେଲେ ମରିଯିବାଟା ଭଲ ହେ, ଛୁଆମାନେ ଶାନ୍ତିରେ ରହିବେ ବୋଲି ଗୋଟେ ଷ୍ଟେପ୍ ନିଆଯିବା। ଧାନ ଇଟା ଦାଇ ଦୁଆକରି ଆଣିଲା ବେଳେ ସବୁ ଭିଜିଗଲା, ସବୁ ବର୍ଷା କେତେ କେତେ ହେଇଗଲା, ସେନୁ ପେଟା ବୋହିକରି ଆଣିଲୁ, ସେଟା ମୁଡ଼ ଆଣିଲୁ, ମୁଡ଼ାଇ କରିକି ଫେର୍ ରାସ୍ତାରେ ଶୁଖାବାରେ କଲୁ, ବୋଲେ ସେଠି ବର୍ଷା ହେଇକିରି ସବୁ ସଫା ହେଇଗଲା ସବୁ। ଚାଷୀ ବାରମ୍ବାର ଧାନ ବିକିବା ପାଇଁ ଅଭାବ ବିକ୍ରୟ ସମ୍ମୁଖୀନ ହେଉଛି, କେତେବେଳେ ମଣ୍ଡି ପାଖରେ ପଡ଼ିକି ହେଁସ କତରା କରିକି ଶୋଉଛେ। ରାଜ୍ୟ ସରକାର କ'ଣ ଏଇଆ ଚାହୁଁଛନ୍ତି ଓଡ଼ିଶା ଚାଷୀ ଏଇ ହୀନବସ୍ଥାରୁ ଚଳୁ? ଚାଷୀ କିଛି ଚାହୁଁନି। ଆପଣଙ୍କର ଯେଉଁ ମିନିମମ୍ ରେଟ୍ କରିଛନ୍ତି ସେଇ ରେଟ୍ରେ ଚାଷୀଠାରୁ ଧାନ ଗଣ୍ଡିଓ କିଣି ନିଅନ୍ତୁ, ଚାଷୀ ଆଉ କିଛି ମାଗୁନି ଆପଣଙ୍କୁ ଭାଇ ସରକାରଙ୍କୁ। କେତେ ଏକର ଚାଷ କରୁଛ ଏଇଟା? ଏଇଟା କେତେ ଏକର ଯାଇକରି ଏଇଟା ପକେଇଛ? ଗଜା ଧାନ ଭର୍ତ୍ତିକରି ନେଉଛ? ଆଉ ଦେବାର ଲାଗି କେତେ ଅଛି କି? ସେଟା ସବୁ କ୍ଷେତ ଅଛି, ଆଉ ଦେବା ଦାୟୀ ହେବା ସେଟା ଅଧା ପଡ଼ିଯାଇଛି, ଅଧା ଠାଡ଼ା ଅଛି। ଉପକୂଳରୁ ଉପାନ୍ତ ସବୁଠି ସମାନ ସ୍ଥିତି। ଅନ୍ନଦାତା ରାଜରାସ୍ତାରେ ମଣ୍ଡିରେ ପଡ଼ିଛି ଶହ ଶହ ବସ୍ତା ଧାନ, ଅଧିକାଂଶ ସ୍ଥାନରେ ଧାରଣା ଓ ବିକ୍ଷୋଭ। ଏ ଦୃଶ୍ୟ ହେଉଛି ରାଜଧାନୀର ମାତ୍ର କେଇ କିଲୋମିଟର ଦୂର ପିପିଲିର ସ୍ଥିତି। ଏଠି ମଧ୍ୟ ମଣ୍ଡିରୁ ଧାନ ନ ଉଠିବା ଫଳରେ ପ୍ରକାଶ ପାଇଛି ଅସନ୍ତୋଷ। ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁରଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଏହି ସମାନ ସ୍ଥିତି। ହେଲେ କେବେ ଭାଙ୍ଗିବ ସମବାୟ ବିଭାଗର ନିଦ, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।